କପ୍ତିପଦା ଥାନା ବଡ଼ ଖିଲାଡ଼ି ସେଣ୍ଡକଚା ଗ୍ରାମର ଗଣେଶ୍ୱର ରାଉଳଙ୍କ ପୁଅ ବିଷ୍ଣୁ ରାଉଳ ଗତକାଲି ରାତିରୁ ନିଖୋଜ ଥିଲେ। ଆଜି ସକାଳୁ ଏକ ପରିତ୍ୟକ୍ତ କୂଅରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅକସ୍ମାତ ପଡ଼ିଯିବା ଭଳି ରୋଗ ତାଙ୍କର ଥିଲା। କାଲି ରାତିରେ ଶୌଚ ହେବା ପାଇଁ ପରିବାରଙ୍କ ଅଗୋଚରରେ ସେ ବାହାରକୁ ଚାଲି ଆସିଥିଲେ। ଆଜି ସକାଳୁ କୂଅ ନିକଟରେ ନୋଟା ଥିବା ଦେଖି ସନ୍ଦେହ ହୋଇଥିଲା। ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ରାତିରେ ଆଉ ଖାଇ ପିଇ ଦେଇକି ସବୁ ଶୋଇଲେ, ରାତିରେ କେତେବେଳେ ସେ ଝାଡ଼ା ଉଠିକି ପଳେଇ ଆସୁଛନ୍ତି। ଆଉ ସକାଳୁ ଆମେ ଆଉ ଜାଣିନେ, ସକାଳୁ ସେ କହୁଛନ୍ତି ସକାଳୁ ରାତିରେ ତ ଶୋଇଲେ, ସକାଳୁ କାହିଁ ନାହାନ୍ତି, ଏତେ ଯେ ଆସୁନାହାନ୍ତି କୁଆଡ଼େ ଗଲେ। ଖୋଜାଖୋଜି କରିବାର ଆସିକି ଦେଖିଲାକୁ କୂଅ ପାଖରେ ନୋଟାଟା ଥିଲା। ତ ନୋଟା ଦେଖିକିରି ଏବେ ସେଆଡ଼େ ପଚରା ପଚରି ଗଲେ, ନୋଟା ଏଠି ଅଛି, ଲୁକ କୁଆଡ଼େ ଗଲା। ଆଉ ସେଥିପାଇଁ ବାଡ଼ି ଫାଡ଼ି ପକେଇ ଦେଖି ତା'ପରେ କଙ୍କଡ଼ା ଆଣିକି ପକେଇକି ଦେଖିବାର ନୁଗି ନାଗିକି ଉଠିଲେ। ଆଉ ଯେ କେମିତି କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି? ହେଇଥାଇପାରେ ମୁଣ୍ଡ ତାଙ୍କର ଟିକେ ଆଗକୁ ଟିକେ ଦୁଷ ଥିଲା, ବେଳେବେଳେ ତାଙ୍କ ମୁଣ୍ଡ ବୁଲେଇକି ଗଛ ଦେଇକି ବେଳେବେଳେ ପଡ଼ିଯାଆନ୍ତି। ସେମିତି ପଡ଼ିଯାଇ ହେଇପାରିଥାନ୍ତି। ଆଉ ଉଦଳାରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।